ଦେଶରେ କଂଗ୍ରେସ ପାର୍ଟି ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇ ଗତି କରୁଥିବା ବେଳେ ରାହୁଲଙ୍କ ପାର୍ଟି କିନ୍ତୁ ଚାଲିଛି। ଦଳ ସଙ୍କଟରେ ପଡ଼ିଥିବା ବେଳେ ନେପାଳରେ ପବ୍ର ମଜା ନେଉଛନ୍ତି ରାହୁଲ। ଦେଖନ୍ତୁ ଏ ପୁରା ଭିଡ଼ିଓ। ପୂର୍ବତନ ଏଆଇସିସି ଅଧ୍ୟକ୍ଷ ରାହୁଲ ଦୁଇ ଦିନ ତଳେ ନେପାଳ ଗସ୍ତରେ ଯାଇଥିଲେ। ତେବେ ରାହୁଲ ସେଠାରେ ଏକ ବିବାହ ସମାରୋହରେ ସାମିଲ ହେବାକୁ ଯାଇଥିବା ଚର୍ଚ୍ଚା ହେଉଛି। ରାହୁଲ କାଠମାଣ୍ଡୁର ମୈରେଟିଏଟ୍ ହୋଟେଲରେ ଅବସ୍ଥାନ କରୁଥିବା ବେଳେ ଏହି ଅବସରରେ ତାଙ୍କର ଏକ ପପ୍ ପାର୍ଟିର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ବିଜେପି ପକ୍ଷରୁ ଏବେ ହମଲା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।